ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ତାରା ତାଙ୍କ ବେଡ୍ ଉପରେ ଗୋଟେ ଟେଡି ଉପରେ ତାଙ୍କ ଲୁଗାକୁ ଗୋଡ଼େଇ ଦିଅନ୍ତି। ତାପରେ ତରୁଣ ତାଙ୍କ ରୁମ୍କୁ ଆସନ୍ତି ଆଉ ସେ ବେଡ୍ ଉପରେ ବସିବା ପରେ ସେ ଭାବିବେ ସେ ଲୁଗା ତଳେ ତାରା ଅଛନ୍ତି ଆଉ ସେ କୁହନ୍ତି ତାରା ଆଗେ ମୁଁ ତୁମକୁ ହକ୍ କରିଦେଉଛି ତାପରେ ଯାଇ ଉଢ଼ଣୀ କାଢ଼ିବି। ଏମିତି କହି ତରୁଣ ଟେଡିକୁ ହକ୍ କରିକି କିସ୍ କରନ୍ତି। ସେଇଠୁ ତାରା ତାଙ୍କ ରୁମ୍ ଭିତରୁ ବାହାରି ଆସି ତରୁଣକୁ ଏମିତି ଦେଖି ହସନ୍ତି କୁହନ୍ତି ତରୁଣ ତୁମେ ବୁକା ବନିଗଲ ନା ଆଚ୍ଛା ସେ ଉଡ଼ଣ ଟେକି ଦେଖିଲଣି ମୁଁ କେମିତି ଦେଖାଯାଉଛି। ତାପରେ ତରୁଣ ଟେଡିକୁ ଫୋପାଡ଼ି ଦେଇ ରାଗିକି କୁହନ୍ତି ପୁରା ଜଙ୍ଗଲି ବିଲେଇ ପରି ଦେଖାଯାଉଛ ମୁଁ କ'ଣ ଆଜି ମଜା କରିବାର ଥିଲା ଭଲ ହେଇଯାଇଥାନ୍ତା ମୁଁ ଏଇ ଟେଡିକୁ ବାହା ହେଇଯାଇଥାନ୍ତି। କଥା ଶୁଣିବା ପରେ ତାରା କୁହନ୍ତି ତରୁଣ ତୁମେ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ ମୁଁ ଖାଲି ତୁମ ସହିତ ଟିକେ ମଜା କରୁଥିଲି। ତାପରେ ତରୁଣ କୁହନ୍ତି ତାରା କେବେ ଟିକେ ସବୁ କଥାକୁ ନର୍ମାଲ ଭାବିବା ପାଇଁ ଚେଷ୍ଟା କର ଆଜି ଆମ ପାଇଁ ଗୋଟେ ସ୍ପେଶିଆଲ ଡେ ଥିଲା ଆଉ ତୁମେ ସବୁକିଛି ନଷ୍ଟ କରିଦେଲ। ଆଉ ତରୁଣ ଆଣିଥିବା ଗିଫ୍ଟକୁ ତାରାଙ୍କୁ ଦେଇ କୁହନ୍ତି ଏଇ ନିଅ ଏଇ ଗିଫ୍ଟଟି ମୁଁ ତୁମ ପାଇଁ ଆଣିଥିଲି ହେଲେ ଏଇଟା ତୁମ ପାଇଁ ନକଲି ନୁହଁ ଅସଲି। ଏମିତି କହି ତରୁଣ ସେଠାରୁ ଚାଲିଯାଆନ୍ତି। ତାପରେ ତାରା ସେ ଗିଫ୍ଟକୁ ଖୋଲି ଦେଖନ୍ତି ତା ଭିତରେ ଗୋଟେ ଚିଟିବିଟି। ତାରା ଚିଟିବିଟିକୁ ଦେଖି ବହୁତ ଜୋରସେ ଚିତ୍କାର କରନ୍ତି ଆଉ ତରୁଣ ତାଙ୍କ ରୁମ୍ ଭିତରକୁ ଆସି ସେ ଚିଟିବିଟିକୁ ଧରି ତାରାଙ୍କ ଉପରକୁ ପକାଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।